आखिया बुझाकू लुहा बुझा आखिया बुझाकू लुहा बुझा मो सब पाखरे गोटाए बोतल लुचेकी रखी मो तो पीबिनी तो भगवान मते जेतले पाप पुण्यर हिसाब मागिले सेई तू ताकू दी पेके जाई दे अरे बाबा भड़ा बा ये तो ब्रेक डीजे वाला ब्रांड है ये देसी उतला में देसी उधी अरे मु तो सही कथा कहूची अरे यही तो बुझाओ अरे भूली जाए ता स्मृति क्यों भूली जाए ता चेहरा को अरे यही तो बुझाओ ना आउ जिया मते बुझाऊची सारा नेले क्षति कर ये होगा ये की मामू এই মদ মামু এই মদ দেখো ସବୁ ବାହାନା ପ୍ରତ୍ୟେକ ମଦ୍ୟପ ମାନଙ୍କର ମଦ ପିଇବା ପାଇଁ ଏମିତି ଗୋଟାଏ ଗୋଟାଏ ବାହାନା ଖୋଜନ୍ତି ଆଉ ଠିକ ସେମିତି ଏଇଟା ତୋର ଗୋଟେ ବାହାନା ଆରେ ଆଜି ଭଉଣୀ ରିସେପସନ ଘରେ ଶହ ଶହ ଗେଷ୍ଟ ସେମାନଙ୍କର ଭଲ ମନ୍ଦ ନ କରି ସେମାନଙ୍କର ଚର୍ଚ୍ଚା ନ କରି ତୁ ମଦ ପିଇ ମାତାଲ ହେଉଛୁ ବାବା ହାଗର ଆଇଲେ ତମ ଝିଅ ମନୀଷା ମହାପାତ୍ରର ଏ ବାହାଘରରେ ତମେ ଖୁସି ତ ଯା ତମକୁ ମୋର ଗୋଟେ ପ୍ରଶ୍ନ ଯା ସତ କୁଆଡିଆ ଏ ବାହାଘରରେ ତମେ ଖୁସି ତ ଚୁପ ରହିଲ ଯେ ମୋ ପ୍ରଶ୍ନର ଉତ୍ତର ଦିଆ ମୋ ପ୍ରଶ୍ନର ଉତ୍ତର ଦିଅ ମୁଁ କହୁଛି ଶୁଣିଲୁ ଏକା ଏ ବାହାଘରରେ ତ ଦାଦି ଖୁସି ନୁହଁ ଏ ବାହାଘରରେ ଆମେ ସମସ୍ତେ ଖୁସି ହସି ଦେଲେ କେହି କେବେ ଖୁସି ହୋଇଯାଏନି ମାମୁଁ ଆରେ ହସର ଯଦି ଓଜନ ଥାନ୍ତା ତେବେ ହୁଏତ ଜାଣି ହୁଏନ୍ତା যে কেতে ওজনর হসিলে জলে খুশিরে হসে আর কেতে ওজনর হসিলে জলে দুঃখরে হসে মানেটা হচ্ছে ইয়াদে কেই ন জানিলে বি মু ভালো ভাবে জানছি তম মানকর এ হস খুশির হস নুহে বাক্য বাধ্যকতার হস লোক দেখানিয়া হস হস ভিতরে অভিনয় করুথিবা তমে গোটে গোটে বহুত খেলাড়ি এ কথা মন দুঃখ করুছ যে তম ঝিও তম মুহরে ছাপ জানিনা জানিনা ও সামনারু তোতে মারু মারু মু মারি দেবি শাশু মারুথায় বহুକୁ বহু অভিমানী কাহাକୁ মারিব মারুথায় চলে মুহଁକୁ ତମେ କେହି ନ ଜାଣିଲେ ବି ମୁଁ ଜାଣିଛି ତମ ମନ ଭିତରେ ଜଳୁଥିବାର ନିଆଁକୁ ଲିଭେଇବାକୁ ଯାଇ ତମେ ମାନେ ନେଇକି ମତେ ପାଣି ଢାଳ ସାଜୁଛ କେହି ନ ଜାଣିଲେ ମୁଁ ଜାଣିଛି ତମ ଜଳିବାର କାରଣଟା କଣ ତମ ଜଳିବାର କାରଣଟା ହଉଛି ତମ ଝିଅ ଗୋଟାଏ ଭୁଲିଆ ଘରର ବୋହୂ ହେଇଗଲା বন্ধু নেইটা বাবু নেইটা ও সামনারু তোতে নেইটা মু জীবন মারি দেবি चल बाबा चल भीतर को चल चल बाबा चल মনে রাখো মানো গোবিন্দ মহাপাত্র মাই ডিয়ার ড্যাড তম পাই আজি মো হাতরে জহর
ହେଇଗଲା ସେ ମୋ ଭଣଜାର ପୁରା ଡିଜେ ମାର୍କା ବେଳେ ଖାଲି କାବୁ କାବୁ କରି ଡିଜେ ବଜାଉଛି ସେଇଟା ଗୋଟେ ମଦୁଆ କେତେବେଳେ କାହାକୁ କଣ ହଉଛି ସେ ନିଜେ ବି ଜାଣିପାରୁନି। ସେ କିଛି ଭୁଲ କଥା କହିଲେ ବନ୍ଧୁ। ମଦ ନିଶାରେ ଥିଲେ ବି ସେ ଠିକ କଥା କହୁଥିଲେ। ଆଜି ସେ କହିଲା କାଲି ଆଉ କେହି କହିଲେ ଧୀରେ ଧୀରେ ସମସ୍ତେ କହିଲେ ମାଣ୍ଡ ଗୋବିନ୍ଦର ଝିଅ ଗୋଟେ ଢୋଲିଆର ଭାଇକି ବାହାଏ ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋ ଭାଣିଜୀଟା ଏମିତି ଥାର୍ଡ କ୍ଲାସ କାମ କଲା କେମିତି ଯଦି କଲା ଗୋଟେ ଡିଜେ ବାଲାକୁ ଲଭ କଲାନି କାବୁ କାବୁ କରି ବଜେଇଥାନ୍ତା ତା ତମେ ବାପ ମାଟିଟା ତା କଥାରେ ରାଜି ହେଲ ଆମେ ରାଜି ନଥିଲୁ ଆଉ ବାଧ୍ୟ ହଲୁ। କାହିଁକି ବାଧ୍ୟ ବାହାଘର କର୍ମ କରିଥିଲେ ହେଇନଥାନ୍ତା ଝିଅଟା ଗୁଡ଼ ହାତ ବାନ୍ଧି ଘର ଭିତରେ ପକେଇ ଦେଇଥାନ୍ତା ମତେ କହିଥିଲେ ଦିଟା ଡିଜେ ଥିବା ପଠେଇ 10-15 ପାହାରେ ନାଦି ଦେଇ ପ୍ରେମ ନିଶା ଏକା ଥରକେ ସାରିଲେ ଆଉ ପ୍ରେମ ନା ପ୍ରେମ ଆମ ଝିଅ ହେଇନଥିଲା ଆଉ ଗୋଟେ କୁହୁଡ଼ା ନିଆଁ ପାଲଟି ଯାଇଥିଲା ତାକୁ ଲୁଚେଇ ରଖିଥିଲେ ସେ ଘରଟାକୁ ଜାଳି ଦେଇଥାନ୍ତା। ଛାଡ଼ ସେ କଥା ଚିନ୍ତା କରି ଆଉ କିଛି ଲାଭ ନାହିଁ ଯାହା ହେଇଯାଇଛି ଏବେ ବଡ଼ ଭବିଷ୍ୟତ କଥା ଚିନ୍ତା କର। ଘର ଭିତରେ ଗେଷ୍ଟ ମାନେ ଭର୍ତ୍ତି ହେଇଛନ୍ତି ସେମାନେ କେମିତି ଭଲ ଭାବରେ ବିଦା ହେବେ ସେଇ କଥାଟା ଚିନ୍ତା କର। ଅಯ್ୟୋ ମାନ ଗୋବିନ୍ଦ ରୁଦ୍ରଟା ମଧୁଆଟା ବୋଲି ତା ପାଟି କାଲି ଯେତେବେଳେ ସାହି ପଡ଼ିଶା ସମସ୍ତେ କହିବେ ସେତେବେଳେ କଣ କରିବ ମାରିଦେବି ଗୋଟାକୁ ମୁଁ ଜୀବନରୁ ମାରିଦେବି। କଣ ହେଲା ମାରିଦବ ତା ମୁଣ୍ଡରେ ବସିଲା ଦେଖଟାକୁ କାଟିଦବ ନା କଣ ତାକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ ବଳିଲେ ମୋ ବିଧବା ଝିଅଟାକୁ ମୁଁ ସାରା ଜୀବନ ବୁଝିବି। ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି ଇଏ ମୋ ଭାଣିଜୀଟା ଏମିତି ଥାର୍ଡ କ୍ଲାସ କାମ କଲା କେମିତି ତା ଗୁରୁ ଚଳିଲା ଭୁଲ କରିଛି ଶୁଣିବ କଣ ସେ ରଜର ନାଇଁ କଣ କରିଛି ଶୁଣିବ କଣ କରିଛି ସେଇଟା ଶୁଣ। ଆରେ ରଜତଟାର ରଙ୍ଗ ତ ଖରାପ ମାନ ଗୋବିନ୍ଦ ଯେମିତି ତମ ମାନ ମାଟିରେ ମିଶାଇ ତମେ ବି ସେମିତି ତା ପରିବାରଟାକୁ ବରବାଦ କର ଚେଷ୍ଟା କରୁତେ ଶତ୍ରୁର ମୁଣ୍ଡରେ କାନ୍ଦିଆ ଓ ବାବା ବড়ু তুলে নন্দ ও ভোগ দুটোরা ভন্দ ও মণিপুর বৌদিদিরা মরিলে ও সেই পৃথিবীর জন্ম হয়েছিল বলে ভোলা মানব গোবিন্দ গোবিন্দ আরে মানব গোবিন্দ মান সম্মান প্রতিকে হয় তাহলে তাও ছড়িয়ে বরবাদ করে দেবে তার পরিবারটা বরবাদ নিশ্চয় এই আଜି ঝিଅ ଜୟଙ୍କର ରିସେପସନ ପାଇଁ ଏଠି ରହିବାଟା ଠିକ ହଉନି ଚାଲ ଆମେ ଛାତ ଉପରେ ଯାଇ କାବୁ କାବୁ କରି ଡିଜେ ବଜେଇବା ଚାଲ ମାଇକ୍ରୋଫୋନ ହାଲତି ଡିଜେ ଶଙ୍କରା ଢୋଲିଆ ଘରେ ଅଛୁ ଶଙ୍କରା ଢୋଲିଆ ଆବେ ଶଙ୍କରା ଢୋଲିଆ ଘରେ କେହି ନାହାନ୍ତି ନା କଣ